ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକରେ ଏନେଇ ହୋଇଛି ଆଲୋଚନା। ଦୀର୍ଘ ଦୁଇ ବର୍ଷ ପରେ ଚଳିତ ବର୍ଷ ରଥଯାତ୍ରାରେ 15 ଲକ୍ଷରୁ ଉର୍ଦ୍ଧ ଭକ୍ତଙ୍କ ସମାଗମ ହେଉଥିବାରୁ ଏହି ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି ଯାତ୍ରା ୟୁନେସ୍କୋର ସମସ୍ତ ନିୟମାବଳୀ ପାଳନ କରୁଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯାଇଛି। ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ସାମିଲ ହେଉଥିବାରୁ ଏହାକୁ ଜାତୀୟ ପର୍ବ ଭାବେ ମାନ୍ୟତା ମିଳୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବୁଦ୍ଧିଜୀବୀ। ତେଣୁ ଜଗନ୍ନାଥଙ୍କର ଯେଉଁ ଯାତ୍ରା ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସାରା ବିଶ୍ୱରେ କୋଣ ଅନୁକୋଣ ସବୁଠି ସମ୍ପୃକ୍ତ ଅଛି। ଏତେ ଲମ୍ବା ସମୟର ଯାତ୍ରା ଏଇ ଯେଉଁ ରଥଯାତ୍ରା ଏକୁ ଯେଉଁ ବହନ କରୁଥିବା ପୁରୀବାସୀ ବହନ କରୁଛନ୍ତି ଏବଂ ଚାଲିଛି ଏବେ ସବୁ ସେ ପୁରୀବାସୀ ସେବା ତମାରେ ଆମେ ସବୁବେଳେ ଗର୍ବିତ। କିନ୍ତୁ ଯାହା ବି ହେଉ ଯେଭଳି ଭାବରେ ଆମର ଗତକାଲି ଚିନ୍ତନ କରାଯାଇଛି ଆମେ ତାକୁ ଧନ୍ୟବାଦ ଦେବା ସାଧୁବାଦ ଦେବା ଏବଂ ଏ ସମ୍ପର୍କରେ ଯାହା କାଗଜାତ ଦରକାର ଆବଶ୍ୟକ ଦରକାର ତାକୁ କାଳମିଳବ ବା କାଳକ୍ଷେପଣ ନୀତି ନ କରିକି ତୁରନ୍ତ ସଂକ୍ରାନ୍ତରେ ୟୁନେସ୍କୋ ଦେବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସମସ୍ତଙ୍କଠୁ ଅଗ୍ରଗଣ୍ୟ ତେଣୁ ଜଗନ୍ନାଥ ପ୍ରଭୁ ଘୋଷଯାତ୍ରାରେ ନିଶ୍ଚିତ ଭାବରେ ମାନ୍ୟତା ପାଇବା ନିହାତି ଆବଶ୍ୟକ। ଯେ ରଥଯାତ୍ରା ବହୁତ ପୁରାତନ, ଏ ପୁରାତନ ହିସାବରେ ହିଁ ଆମେ ନିଶ୍ଚିତ ଦାବି ଉପସ୍ଥାପନ କରୁଛୁ ଯେ ଏଇଟାକୁ ଗୋଟେ ଆମର ଜାତୀୟ ଯେଉଁ ପର୍ବ ସେହି ହିସାବରେ ଏଇଟାକୁ ମାନ୍ୟତା ଦେବା ପାଇଁ ୟୁନେସ୍କୋରୁ ଆମର ଏଇଟାକୁ କାଲି ଯେଉଁ କଲେକ୍ଟର ପାଖରେ ମିଟିଂ ହେଇଥିଲା ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସେ ବି କହିଥିଲେ ଏଇଟାକୁ ଆମେ ତାର ଆପ୍ଲାଏ କରିବା। ବିଶ୍ୱରେ 40ରୁ ଅଧିକ ବିଭିନ୍ନ ବର୍ଗର ପର୍ବକୁ ୟୁନେସ୍କୋ ମାନ୍ୟତା ମିଳିଥିବା ବେଳେ ଏହି ତାଲିକାରେ ଆଗକୁ ଯୋଡ଼ିବାକୁ ଯାଉଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଯାତ୍ରା ହୋଇଥିବା ବେଳେ ଏହାର ସମସ୍ତ ନୀତି ଓ କାର୍ଯ୍ୟରେ ରହିଛି ସ୍ୱତନ୍ତ୍ରତା। ଏହି ଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଯାହା ବିଶ୍ୱରେ ସବୁଠୁ ବିରଳ। 10ରୁ 15 ଲକ୍ଷ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସମ୍ମିଳିତ ହୁଅନ୍ତି ଏବଂ ବାହୁଡ଼ା ଯାତ୍ରା ପରଦିନ ଯେଉଁଦିନ ସୁନାବେଶ ଅନୁଷ୍ଠିତ ହୁଏ ସେହି ସୁନାବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ସାରା ବିଶ୍ୱର କୋଣ ଅନୁକୋଣରୁ 10ରୁ 15 ଲକ୍ଷ ଭକ୍ତ ଏହି ସ୍ଥାନକୁ ଆସନ୍ତି। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ସୁନାବେଶକୁ ମଧ୍ୟ ଦର୍ଶନ କରନ୍ତି। ତେଣୁ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାନ୍ୟତା ପ୍ରଦାନ କରିବା ପାଇଁ ୟୁନେସ୍କୋକୁ ରାଜ୍ୟ ସରକାର ପତ୍ର ଲେଖିଛନ୍ତି। ଏଥିପାଇଁ ସେ ସାଧୁବାଦାରହ। ଶ୍ରୀମନ୍ଦିର ହେଉଛି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି। ଶ୍ରୀକ୍ଷେତ୍ର ହେବାକୁ ଯାଉଛି ବିଶ୍ୱର ଅନ୍ତର୍ଜାତୀୟ ଐତିହ୍ୟ ସହର। ଆଉ ରଥଯାତ୍ରାକୁ ଐତିହ୍ୟ ମାନ୍ୟତା ମିଳିଲେ ବିଶ୍ୱ ଦରବାରରେ ଆଉ ଏକ ନୂଆ ଫର୍ଦ୍ଦା ଯୋଡ଼ି ହୋଇଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।